ପ୍ରିୟଙ୍କାସ୍ ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୋୟା ବିରିୟାନୀର ରେସିପି ସେୟାର କରିବି। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଓ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ବଡ଼ ସାଇଜ୍ର ବାଉଲ୍ ନେଇଛି। ଏବେ ମୁଁ ଗୋଟିଏ ମେଜରିଂ କପ୍ରେ ମାପିକି 1 କପ୍ ବିରିୟାନୀ ଚାଉଳ ଦେଉଛି। ଏଥିରେ ପାଣି ଦେଇକି ବିରିୟାନୀ ଚାଉଳକୁ 2-3 ଥର ଭଲ ଭାବରେ ଧୋଇ ନେବା। ଏବେ ଦେଖନ୍ତୁ, ବିରିୟାନୀ ଚାଉଳକୁ ମୁଁ 2-3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ କିଛି ପାଣି ଦେଇକି ଏହାକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିବା। ସେ ଭିତରେ ଏବେ ଆମେ ପିଆଜକୁ ଛାଣିବା। ତା ପାଇଁ ଏଠି ମୁଁ ଗ୍ୟାସରେ କଢ଼େଇଟିଏ ବସାଇ ନେଇଛି। ପିଆଜକୁ ଛାଣିବା ପାଇଁ ଏଥିରେ ମୁଁ କିଛି ତେଲ ଦଉଛି। ତେଲ ଗରମ ହେବା ପରେ ଏଥିରେ ଗୋଟିଏ ବଡ଼ ସାଇଜର ପିଆଜକୁ ଲମ୍ବା ପତଳା କାଟିକି ଦେବା। ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇକି କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା। ଏବେ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଛାଣି ହୋଇଗଲାଣି। ଏବେ ପିଆଜକୁ ଆମେ ଗୋଟିଏ ପ୍ଲେଟକୁ କାଢ଼ି ନେବା। ଏବେ ଏହି ତେଲରେ ଆମେ ସୋୟାବଡ଼ିକୁ ଭାଜିବା। ଏଠି ମୁଁ 70 ଗ୍ରାମ ସୋୟାବଡ଼ିକୁ କିଛି ସମୟ ପାଇଁ ପାଣିରେ ବତୁରାଇ ନେଇଥିଲି। ଏବେ ଏହାକୁ ଚିପୁଡ଼ିକି ଏଥିରେ ଦଉଛି। ଏବେ ସୋୟାବଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ସୋୟାବଡ଼ି ଭଲ ଭାବରେ ଗୋଲ୍ଡେନ୍ ହୋଇକି ଭାଜି ହୋଇଗଲାଣି। ଏବେ ଏହାକୁ ଆମେ ତେଲରୁ ଅଲଗା କରିକି ଗୋଟିଏ ବାଉଲକୁ କାଢ଼ି ନେବା। ଏବେ ଆମେ ସୋୟାବଡ଼ିକୁ ମ୍ୟାରିନେଟ୍ କରିବା। ପ୍ରଥମେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା, 1 ଚାମଚ ଗୋଲମରିଚ ଗୁଣ୍ଡ ଓ 1 ବଡ଼ ଚାମଚ ବିରିୟାନୀ ମସଲା ଦେବା। ଏବେ ଏଥିରେ 2 ଚାମଚ ଅଦା ରସୁଣ ବଟା ଦେବା। ଏଥିରେ 1 ଗିନା ଫ୍ରେଶ୍ ଦହି ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଛାଣିକି ରଖିଥିବା ପିଆଜକୁ ଦେବା। ଏସବୁକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ 1 ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଚାଉଳ ବତୁରିବାର ଅଧଘଣ୍ଟା ହୋଇଗଲାଣି। ଏବେ ଗ୍ୟାସରେ ମୁଁ ଗୋଟିଏ ଡେକ୍ଚି ବସାଇ ନେଇଛି। ସେଥିରେ ମୁଁ କିଛି ପାଣିକୁ ଗରମ କରି ନେଇଛି। ଏବେ ଏଥିରେ ଆମେ ଗୋଟା ଗରମ ମସଲା ଦେବା। ଏଠି ମୁଁ ତିନୋଟି ତେଜପତ୍ର, ହାଫ୍ ଚାମଚ ସାହାଜିରା, ତିନୋଟି ଡାଲଚିନି, 5-6ଟି ଲବଙ୍ଗ, ତିନୋଟି ଗୁଜୁରାତି, ଗୋଟିଏ ଚକ୍ରଫୁଲ, ଗୋଟିଏ ଅଳେଇଚ ଓ ଅଳ୍ପ ଜୈତ୍ରୀ ନେଇଛି। ତିନୋଟି କଞ୍ଚା ଲଙ୍କାକୁ ମଝିରୁ 2 ଫାଳ କରିକି ଏଥିରେ ଦଉଛି। ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ର ଦେବା। ଏଥିରେ ହାଫ୍ ଚାମଚ ଲୁଣ ଓ 1 ଚାମଚ ତେଲ ଦେବା। ଏବେ ଏହି ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଭିଜେଇକି ରଖିଥିବା ବିରିୟାନୀ ଚାଉଳକୁ ଦେବା। ଏସବୁକୁ ଅଳ୍ପ ଚଲାଇ ନେବା। ଏବେ ଚାଉଳକୁ ଆମେ 70% ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, ଚାଉଳ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଚାଉଳକୁ ଚେକ୍ କରିନେବା। ଦେଖନ୍ତୁ, ମୁଁ ଚାଉଳକୁ ହାତରେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଚାଉଳକୁ ଏତିକି ହିଁ କୁକ୍ କରିବେ, ୟାଠୁ ଆଉ ଅଧିକା କୁକ୍ କରିବେନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଚାଉଳରୁ ପାଣିକୁ ଅଲଗା କରିନେବା। ଯେଉଁ କଢ଼େଇରେ ମୁଁ ପିଆଜ ଓ ସୋୟାବଡ଼ିକୁ ଭାଜିଥିଲି, ସେହି କଢ଼େଇକୁ ମୁଁ ଏବେ ଗ୍ୟାସ୍ରେ ବସାଇ ନେଇଛି। କଢ଼େଇରୁ ମୁଁ ସବୁ ତେଲକୁ କାଢ଼ିକି ବାସ୍ ଗୋଟିଏ ଚାମଚ ହିଁ ତେଲ କଢ଼େଇରେ ରଖିଛି। ଏବେ ଏହି କଢ଼େଇରେ ଆମେ ମ୍ୟାଗିନେଟ୍ କରି ରଖିଥିବା ସୋୟାବଡ଼ିକୁ ଦେବା। ଏବେ ସୋୟାବଡ଼ିକୁ ଆମେ 4-5 ମିନିଟ୍ ପାଇଁ ଭାଜିବା। ଏବେ ଦେଖନ୍ତୁ, ସୋୟାବଡ଼ି ଭାଜି ହେବାର 5 ମିନିଟ୍ ହୋଇଗଲାଣି। ଏବେ ଏଥିରେ ପାଣି ଦେବା। ଯେଉଁ ବାଉଲରେ ମୁଁ ସୋୟାବଡ଼ିକୁ ମ୍ୟାଗିନେଟ୍ କରି ରଖିଥିଲି, ସେଥିରେ ମୁଁ କିଛି ପାଣି ଦେଇକି ଏଥିରେ ଦେଉଛି। ଏବେ ଏସବୁକୁ କିଛି ସମୟ ପାଇଁ ଚଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ 5 ମିନିଟ୍ ପାଇଁ କଭର କରିନେବା। 5 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ସେଥିରେ ଗୋଟିଏ ଟମାଟୋକୁ କାଟିକି ଦେବା। ଏବେ ଏହାକୁ ଅଳ୍ପ ଚଳାଇ ନେବା। ଏବେ ଏହାକୁ ପୁଣି ଥରେ କଭର କରିନେବା, ଯେପର୍ଯ୍ୟନ୍ତ ସୋୟାବଡ଼ିରୁ ସବୁ ପାଣି ଶୁଖି ନ ଯାଇଛି। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ସୋୟାବଡ଼ିରୁ ସବୁ ପାଣି ଶୁଖିଯାଇଛି। ଏବେ ଏହାକୁ କିଛି ସମୟ ପାଇଁ ଚଳାଇ ନେବା। ଏବେ ଏଥିରେ ଆମେ ଭାତକୁ ଦେବା। ହାତ ସାହାଯ୍ୟରେ ଭାତକୁ କଢ଼େଇର ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏବେ ଭାତ ଉପରେ ଆମେ ଛାଣିକି ରଖିଥିବା ପିଆଜକୁ ଦେବା। ଭାତ ଉପରେ ଅଳ୍ପ କିଛି ରେଡ୍ ଫୁଡ୍ କଲର୍ ଦେବା। ବିରିୟାନୀ ଉପରେ ନିଶ୍ଚୟ ଫୁଡ୍ କଲର୍ ଦିଅନ୍ତୁ, ଏହାଦ୍ୱାରା ବିରିୟାନୀଟି ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ଭାତ ଉପରେ ଆମେ ଅଳ୍ପ କିଛି ବଟର ଦେବା। ଆପଣ ବଟର ଜାଗାରେ ଏଥିରେ ଘିଅ ମଧ୍ୟ ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହାକୁ ଆମେ 5 ମିନିଟ୍ ପାଇଁ କଭର କରିନେବା। 5 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସୋୟା ବିରିୟାନୀ। ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏବେ ଆପଣମାନେ ଦେଖିପାରୁଥିବେ, ବିରିୟାନୀ ପୁରା ପରଫେକ୍ଟଲି କୁକ୍ ହୋଇଛି। ବିରିୟାନୀର ଚାଉଳ ମଧ୍ୟ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ଅଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।